ସ୍କୁଲର ଶୋଚନୀୟ ସ୍ଥିତି, କାନ୍ଥ ଓ ଛାତ ଭାଙ୍ଗି ରୁଜିଗଲାଣି। ତାପରେ ବି ସ୍କୁଲ ଜାଗାକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ, ସେଥିପାଇଁ ପାଚେରୀ ନିର୍ମାଣ କରିପାରୁନାହାନ୍ତି କର୍ତ୍ତୃପକ୍ଷ। କୋରାପୁଟ ଜୟପୁରର ସାତ ନମ୍ବର ୱାର୍ଡରେ ଏ ହେଉଛି କୋଦାରିଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପାଠ ପଢ଼ୁଛନ୍ତି 141 ଜଣ ଛାତ୍ରଛାତ୍ରୀ। ନା ଅଛି ଭଲ ଶ୍ରେଣୀଗୃହ, ନା ଅଛି ପିଲା ଖେଳିବାକୁ ଖେଳ ପଡ଼ିଆ। ଏବେ କରୋନା ମହାମାରୀ ପାଇଁ ଦେଶରେ ଲକଡାଉନ୍ ଥିବାରୁ ସ୍କୁଲ ଜାଗାକୁ ଜବରଦଖଲ କରିବାରେ ଲାଗିଛନ୍ତି ଜବରଦଖଲକାରୀ। ଯିଏ ଆସିଲା ଯିଏ ଘର ବାନ୍ଧିଲା ଯାହାକୁ କହିଲା ବେଳେ ସ୍କୁଲ ହେଲା ପରେ ଦେଖିବା ବୋଲି କହୁଛନ୍ତି। ଜାଗାଟା ବହୁତ ମାଡ଼ି ବସିଲାଣି, ସ୍କୁଲଟା ଇମ୍ପ୍ରୁଭ୍ କିଛି ହେଉନାହିଁ। ମାଷ୍ଟରଣୀ ମନ କହିଲା ବେଳେ ଲେଖିକିରି ଦିଅନ୍ତୁ ବୋଲିକିରି କହୁଛନ୍ତି, ଆମେ ଲେଖିକିରି ଦେଲାବେଳେ କିଏ ବି ବୁଝୁନାହାନ୍ତି। ସେଥିଲାଗି ସ୍କୁଲଟା ଆମକୁ ଡେଭଲପମେଣ୍ଟ ଦରକାର। ଆମେ ଯାଇକିରି କେତେ କମ୍ପ୍ଲେନ୍ କଲେ ମଧ୍ୟ କିଏ ଏଇଠି ଆକ୍ସନ୍ ନେଉନାହାନ୍ତି, କିଏ ଆସୁନାହାନ୍ତି, କିଏ ସ୍କୁଲକୁ ପଚାରୁନାହାନ୍ତି। ଦିଦିମାନେ ସାର୍ମାନେ କହୁଛନ୍ତି ଆପଣ ଲେଖିକିରି ଦିଅନ୍ତୁ, ପିଲାମାନେ ଅସୁବିଧା ହେଲାଣି ବୋଲି ଦିଦି ସାର୍ ମଧ୍ୟ କହିଲେଣି। ଆମେ ଯାଇକିରି ସମସ୍ତଙ୍କୁ ଜଣାଉଛୁ, ପୁଣି କିଏ ଆସୁନାହାନ୍ତି, କିଏ ଦେଖୁନାହାନ୍ତି, କିଏ ପଚାରୁନାହାନ୍ତି। ଏଠି କୋରାପୁଟ ଜିଲ୍ଲା ଭିତରେ କିଏ ଆକ୍ସନ୍ ନେଉନାହାନ୍ତି, ସେଥିପାଇଁ ଆମେ ସେଆଡ଼ୁ ସାହାଯ୍ୟ ମିଳିବ ବୋଲିକି ଦିଲ୍ଲୀ ଯାଇ ପଠାଇଛୁ, ଯେମିତିକି ଆମର ସ୍କୁଲଟା ଡେଭଲପମେଣ୍ଟ ହେଉ ବୋଲି। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ହେଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ବର୍ତ୍ତମାନ ବିଦ୍ୟାଳୟର ବିକାଶ ପାଇଁ ଏମ୍ପି ଏମ୍ଏଲ୍ଏ ଫଣ୍ଡ ମଞ୍ଜୁର ହୋଇଛି, କିନ୍ତୁ ଜବରଦଖଲ ଉଚ୍ଛେଦ କରାଯାଉନଥିବାରୁ କାମ ହୋଇପାରୁନି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଜବରଦଖଲ ଉଚ୍ଛେଦ ହେଲେ ବିଦ୍ୟାଳୟର ବିକାଶ ହେବ, ଖୁବ୍ ଶୀଘ୍ର ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୟପୁର ତହସିଲଦାର ଓ ଉପଜିଲ୍ଲାପାଳ। ଅଭିଯୋଗ ଉପରେ ମୁଁ ପାଇଛି ଚିଠି, ଆଉ ସେଥିପାଇଁ ତିନି ଜଣ କମିଟି ଗୋଟେ ପଠାଇଛି, ତହସିଲଦାର ଏବଂ ମ୍ୟୁନିସିପାଲ ଡେପୁଟି ଅଫିସର ତଥା ବ୍ଲକର ବିଇଓ ଯିଏ ଅଛନ୍ତି ବ୍ଲକ ଏଜୁକେସନ ଅଫିସର, ସେ ତିନି ଜଣଙ୍କୁ ଦାୟିତ୍ୱ ନେଇଛି। ସେମାନେ ଜଏଣ୍ଟ ରିପୋର୍ଟ ଦେବେ, ଜଏଣ୍ଟ ରିପୋର୍ଟ ଦେଲା ପରେ ଆମେ କଲେକ୍ଟରଙ୍କୁ ଇନଫର୍ମ କରିବୁ। ଲୋକ ମୋତେ କିଛି କହିଥିଲେ, ତା'ପରେ ମୁଁ କନ୍ସର୍ ନାରାୟଣଙ୍କୁ ବି କହିଛି, ସିଏ ଫିଲ୍ଡ ପୋଜିସନ୍ ଦେଖିକି ଆକ୍ଚୁଆଲି ସରକାରୀ ଜମି କେତେ ଅଛି ଏବଂ ତା'ପରେ ସେ ଲୋକର ଯିଏ ପ୍ରାଇଭେଟ୍ ଜମି ଅଛି ତାକୁ ତା'ର ଡିମାର୍କେସନ୍ କରିକି ଦେଖେଇଦେବେ, ଯାହାଦ୍ୱାରା କି ଡିସ୍ପ୍ୟୁଟ୍ଟା ଦୂର ହୋଇଯିବେ। ଏବଂ ତା'ପରେ ଯଦି ଏନକ୍ରୋଚମେଣ୍ଟ ଥିବ ଆମେ ତାକୁ ସେ ଜାଗାରେ ଏଭିକ୍ସନ୍ ତ କରିପାରିବୁନି ବର୍ତ୍ତମାନ, କିନ୍ତୁ ଲକଡାଉନ୍ ସରିଲା ପରେ ଆମେ ତାକୁ ଏଭିକ୍ସନ୍ କରେଇଦେବୁ। କିଛି ନେତା ସରକାରୀ ଦଳର ନେତା କିଛି ଇଏ ସେ ଜାଗାକୁ ମାଡ଼ି ବସିଛନ୍ତି, ଯାହାଦ୍ୱାରା କି ମାଡ଼ି ବସିବା ଦ୍ୱାରା ସେଠି ଘର କାର୍ଯ୍ୟ ହେଇପାରୁନାହିଁ, ଜବରଦଖଲ କରି ମାଡ଼ି ବସିଛନ୍ତି। ମୁଁ ତହସିଲଦାରଙ୍କୁ କହିଛି ସେ ଜବରଦଖଲ ଉଚ୍ଛେଦ କରାଯିବ। ବର୍ଷ ବର୍ଷ ଧରି ସ୍କୁଲ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଆସିଛି, ଯାହାକୁ ନେଇ ନା ସ୍କୁଲ ଘର ହୋଇପାରୁଛି ନା ପାଚେରୀ। ଗାଁ ଲୋକଙ୍କ ଆଶା ଜବରଦଖଲ ହଟିଲେ ସ୍କୁଲର ବିକାଶ ହୋଇପାରିବ। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।